ବିଜେପି ବିଜେଡି ରାଜଧାନୀବାସୀ ଦେଖିବେ ହାଇ ପଲିଟିକାଲ ୱାର୍। ନଡ୍ଡାଙ୍କ ଗସ୍ତକୁ କାଉଣ୍ଟର କରିବାକୁ ବିଜେଡିର ବଡ଼ ପ୍ରସ୍ତୁତି। ଚବିଶ ପାଇଁ ଓଡ଼ିଶାରେ ବଳ ଗୁଟାଉଛି ବିଜେପି। ଶକ୍ତି ବଢ଼ାଇବାକୁ ଶକ୍ତି କେନ୍ଦ୍ର ଉପରେ ଫୋକସ୍ କରିଛି ଦଳ, ଯେଉଁଥିପାଇଁ କେନ୍ଦ୍ରୀୟ ନେତା ଏବଂ ମନ୍ତ୍ରୀଙ୍କ ଘନ ଘନ ଗସ୍ତ ଲାଗିଥିବା ବେଳେ 29 ତାରିଖରେ ରାଜ୍ୟ ନେତାଙ୍କୁ ନୂଆ ସନ୍ଦେଶ ଦେବାକୁ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ପଞ୍ଚାୟତ ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀଙ୍କ ସମେତ ସଂଯୁକ୍ତ ମୋର୍ଚ୍ଚା ଏବଂ ସମସ୍ତ ପଦାଧିକାରୀଙ୍କୁ ଦେବେ ନିର୍ବାଚନୀ ମନ୍ତ୍ର। ତୃଣମୂଳ ସ୍ତରରେ ଶକ୍ତି ବଢ଼ାଇବାକୁ ଦଳ ନୂଆ ଷ୍ଟ୍ରାଟେଜି କରିଥିବା ବେଳେ 29 ଏବଂ 30ରେ ପ୍ରାୟ 50,000 କର୍ମୀଙ୍କୁ ଏକଜୁଟ କରି ରାଜଧାନୀରେ ଶକ୍ତି ପ୍ରଦର୍ଶନ ପାଇଁ ଯୋଜନା କରିଛି ପଦ୍ମକ୍ୟାପ। ଆଉ ନଡ୍ଡାଙ୍କ ଏହି ଗସ୍ତରୁ ପୂରା ଫାଇଦା ଉଠାଇବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ନେତୃତ୍ୱ। ସୋସିଆଲ ମିଡିଆ ଜରିଆରେ କର୍ମୀଙ୍କୁ ରାଜଧାନୀ ଆସିବାକୁ ଅପିଲ ବି କରାଯାଉଛି। ଦୁଇ ଦିନ କାର୍ଯ୍ୟକ୍ରମ ଓଡ଼ିଶାର ଆଗାମୀ ଦିନରେ ରାଜନୀତିରେ ଗୋଟେ ନୂଆ ସନ୍ଦେଶ, ନଡ୍ଡାଜୀଙ୍କର ଗସ୍ତରେ ଓଡ଼ିଶାର ବାତାବରଣ ଏକ ନୂଆ ରାଜନୈତିକ ବାତାବରଣ ତିଆରି ହେବ, ସେଥିରେ ଆମେ ସମସ୍ତେ ସାମିଲ ହେବା। ଆମ ଦଳର ସର୍ବୋଚ୍ଚ ନେତା ଆସୁଛନ୍ତି, ସ୍ୱାଭାବିକ ଆମ ଭିତରେ ଉତ୍ସାହ ଭରିକି ରହିଛି ଏବଂ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ତାଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ସମସ୍ତେ ଲାଗିଛେ ଏବଂ ବହୁତ ସଂଖ୍ୟାରେ ସେଦିନ ଆସିକିରି ଯୋଗଦେବା। ସେପଟେ ନଡ୍ଡା ଗସ୍ତକୁ କାଉଣ୍ଟର କରିବାକୁ ସେହି 29ରେ ହିଁ ବଡ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛି ବିଜେଡି। ଅନୁରୂପ ଭାବେ ରାଜଧାନୀର ବରମୁଣ୍ଡା ପଡ଼ିଆରେ ଦଳ ବିରାଟ ସଭା କରିବାର ଯୋଜନା କରିଛି। ଦଳର ଛାମୁଆ ସଂଗଠନ ସହ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରାୟ 10,000 ଛାତ୍ର, ଯୁବ ଏବଂ ମହିଳା ସଂଗଠନର ନେତାଙ୍କ ସହ କଥା ହେବେ ନବୀନ। ଏହା ସହ ଆଗକୁ ବିଜେଡିର ରହିଛି ମାରାଥନ କାର୍ଯ୍ୟକ୍ରମ। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ପ୍ରତିଷ୍ଠା ଦିବସ ଏବଂ ବିଜୁ ଜୟନ୍ତୀକୁ ଚଳିତ ଥର ବ୍ୟାପକ କରିବାକୁ ଯୋଜନା କରିଛି ଶାସକ ଦଳ। ପଦଯାତ୍ରା ମଝିରେ ମହିଳା ସମାବେଶ ସହ ପ୍ରଶିକ୍ଷଣ ଶିବିର ପାଇଁ ଦଳ ଯୋଜନା କରିଛି। 1.5 କୋଟି ଭୋଟ ଲକ୍ଷ୍ୟ ରଖି ଲୋକଙ୍କ ନିକଟତର ହେବାକୁ ଦଳ ମେଗା ଯୋଜନା କରିଥିବା ବେଳେ 29 ତାରିଖ ବୈଠକରେ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଆମେ ଯେହେତୁ ଲୋକଙ୍କ ପାଖରେ ରହୁଛୁ, ଯିଏ ନଥିଲେ ସେ ଆରମ୍ଭ କରୁଛନ୍ତି, ଏଣୁ କାହାକୁ ଆମେ ଟକ୍କର ଦେବା ପାଇଁ କାରଣ ରାଜ୍ୟବାସୀ ଜାଣିଛନ୍ତି କାହାର କ'ଣ ସଂଗଠନ, କାହାର କ'ଣ କାର୍ଯ୍ୟକ୍ରମ। ଅନ୍ୟପଟେ କଂଗ୍ରେସ ବି ଦଳକୁ ସଂଗଠିତ କରିବା ଲାଗି 29 ତାରିଖ ଦିନ ଖୋର୍ଦ୍ଧାରେ ସମାବେଶ କରିବାକୁ ଯାଉଛି। ଭାରତ ଯୋଡ଼ ଯାତ୍ରାକୁ ସଫଳ କରିବା ଲାଗି ଦଳର ପ୍ରାୟ 500 ଛାମୁଆ ନେତାମାନଙ୍କୁ ନେଇ ଖୋର୍ଦ୍ଧା ବରୁଣେଇରେ ସମାବେଶ କରିବାକୁ ଯୋଜନା କରିଛି ଦଳ। ଜାତୀୟ ସ୍ତରରେ ଦଳ ଏବେ ଭାରତ ଯୋଡ଼ ଯାତ୍ରା କରୁଥିବା ବେଳେ ଓଡ଼ିଶାରେ ନେତା ଏକଜୁଟ ନ ହେବା ଏବଂ କର୍ମୀ ଦଳ ଛାଡ଼ିବା ନୂଆ ସଭାପତିଙ୍କ ଚ୍ୟାଲେଞ୍ଜ ବଢ଼ାଇଛି। ବରୁଣେଇ ତଳେ ତରାବୋଇ ଗାଁରେ ଡାକିଛି। ମୋ ଏରିଆ ଖୋର୍ଦ୍ଧା, ବେଗୁନିଆ, ବଲଗଡ଼, ୟା ଭିତରୁ 200 ଲିଡର ମୁଁ ଡାକିଛି। ଶରତ ପଟ୍ଟନାୟକ ତଳେ ଫେରିବେ, 10,000 ଲୋକ ଧରି ଭୁବନେଶ୍ୱର ଆସିବେ। 19 ସାଧାରଣ ନିର୍ବାଚନରେ ବିଜେପି ଲୋକସଭାରେ 38% ଭୋଟ ହାସଲ କରି 8 ଆସନ ଦଖଲ କରିଥିଲା। ବିଜେଡିର 21ରୁ 21 ଜିତିବାର ଦମ୍ଭକ୍ତି ପାଣି ଫୋଟକା ପରି ମିଳାଇଗଲା। ଏବେ ଲୋକସଭାର ସେହି ଭୋଟ ପ୍ରତିଶତକୁ ବିଜେପି ଆହୁରି ବଢ଼ାଇବାକୁ ରଣନୀତି କରୁଥିବା ବେଳେ ବିଜେଡି ବି ନଛୋଡ଼ ବନ୍ଧା। ଏ ଦୁହିଁଙ୍କ ଲଢ଼େଇ ଭିତରେ କଂଗ୍ରେସ 2ରୁ 3କୁ ଖସିଥିବା ବେଳେ 24 ଲଢ଼େଇ ପାଇଁ ନିଜକୁ କେମିତି ପ୍ରସ୍ତୁତ କରୁଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।